শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ দ্বাত্রিংশ ଅଧ୍ୟାୟ। ହତାଶ ହୋଇ ଗୋପବାଳୀ ପୁଣି ଯମୁନା କୁଦେ ମିଳି କୃଷ୍ଣଙ୍କୁ ପାଇବାର ଆସେ ଡାକନ୍ତି ଅଧ୍ୟାୟ ଦ୍ୱାତ୍ରିଂଶେ। ଗୋପୀଏ ବସି ବାଲି କୁଦେ କାନ୍ଦନ୍ତି ଶୋକ ଗଦଗଦେ। ଗୋପ୍ୟ ଉବାଚ ଭୋ ନାଥ ଯଶୋଦା କୁମାର ତୋ ଜନ୍ମ କାଳୁ ଗୋପପୁର ଦାରିଦ୍ର ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ ଅନେକ ହୋଇଲା ସମ୍ପଦ କେ କହୁ ଆମ୍ଭର ଆନନ୍ଦ ଆମ୍ଭ ଜୀବନ ଅଟୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି ମୁରଲୀ ନାଦେ ଅଣାଇଲୁ ମୁଖୁଅନିୟ ରସ ଦେଲୁ ଘୋର ଗହନ ବନେ ଥୋଇ ଅନାଥ କରି ଗଲୁ କାହିଁ ଏବେ ଦେଖାଅ ପଦ୍ମମୁଖ ବାରେ ଜୀବନ ଆମ୍ଭର ଭୋନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ ତୋ ମୁଖ କମଳର ତେଜେ ଶରଦ ପଦ୍ମ ଶ୍ରୀ ଗଞ୍ଜେ ସେ ଧନେ କିଣିଲୁ ଆମ୍ଭନ୍ତ ଏବନେ କଲୁ ତୁ ଅନାଥ ସୁରତ ନାଥ ତୁ ଆମ୍ଭର କିଣିଲା ଦାସୀ ଆମ୍ଭେ ତୋର ଯାହାକୁ କିଣିବି ନା ମୂଲେ କେ ତାକୁ ଛାଡ଼େ କହ ଭଲେ ତାକୁ ନ ଲାଗେ କିତାବଧ ବେଦ ପୁରାଣେ ଏହି ବାଦ ଅନେକ ଦୁଃଖ ଅଛୁ ରଖି ଏବେ ତୁ କଲୁ ନିରିମାଖି ବିଷ ଉଦକ ଅଘାସୁର ଇନ୍ଦ୍ର ବରଷା ମହାଘୋର ବନ ଅନଳ ଷଣ୍ଢା ମୁଖୁ ତୁ ନାଥ ରଖିଛୁ ଆମ୍ଭକୁ ତୋହର ପାଦ ଆଶ୍ରେ କରି ଜନ୍ମ ମରଣକୁ ନ ଡରି ତୁ ନହୁ ଯଶୋଦା କୁମାର ଜୀବନ ଅଟୁ ପ୍ରାଣୀଙ୍କର ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ ତୋତେ ଚିନ୍ତିଲା ବେଦବର ନାସିଲୁ ଅବନୀର ଭାର ତେଣୁ ଯାଦବ କୁଳେ ଜାତ ତୋହର ନାହିଁ ଆଦି ଅନ୍ତ ଭୋ ବୃଷ୍ଣି ବଂଶ ଚୂଡ଼ାମଣି ଆମ୍ଭର ଶିରେ ଦିଅ ପାଣି ତୋହର କର ବ୍ରହ୍ମରାଶି ଶରଣ ଜନ ଭୟ ନାଶି ପଦ୍ମ ହୁଁ ଅତି ସୁକୁମାର କୋମଳାବରୀ ଅଛି ବର ତୋହର ପଦ୍ମ ପାଦ ଦୁଇ ବନେ ଗୋରୁକ ପଛେ ଥାଇ ପ୍ରଣତ ଦେହି ପାପ ନାଶ ଜଳଧି ତନୟା ନିବାସ ସହସ୍ର ଫଣା କାଳିୟର ସୁନ୍ଦର କଲା ଯେ ପୟର ଆମ୍ଭର କୁଚେତା ଲଗାଅ କାମ ନଳ ତୁଲି ଭାଅ ତୋହର ମଧୁର ବଚନ ହୃଦେ ଭାବନ୍ତି ମୁନି ଜନ ଆମ୍ଭେ ତୋହର ପରିବାରୀ ମୂର୍ଚ୍ଛିତ ହୋଇଲୁ ମୁରାରୀ ତୋର ଅଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ ତୋର ଚରିତ ସୁଧାବାରୀ କବିଏ ଯାହା ଗାନ କରି ଜନ୍ମ ମରଣ ତାପନାଶେ ଦୁରିତ ମାନ ଦେହୁ ଧ୍ୱଂସେ
ମଙ୍ଗଳ କରେ ଶ୍ରୁତି ପଥେ ଯେ ତାହା ବିଚାରେ ଜଗତେ। ଗୁଣଇ ହୋଇ ଉନ୍ନମତା ସେ ନର ନିଶ୍ଚୟ ବଡ଼ ଦାତା। ତୋଦର ହସିତ ବଦନ କୋମଳ ମଧୁର ବଚନ। ଧ୍ୟାନ ମଙ୍ଗଳ ତୋ ବିହାର ଏକାନ୍ତ କଥା ହୃଦହାର। କପଟ ପ୍ରାୟ ତୋର ନୀତି ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୋରୁଙ୍କର ମେଳେ କାନନେ ଯାଉ ଯେତେବେଳେ। କୋମଳ ପାଦ ପଦ୍ମ ଚାହିଁ ଆମ୍ଭର ହୃଦୟ ଦହଇ। କଣ୍ଟା ପାଷାଣ ତୃଣ ଲାଗି ନ ପୁଣ ହୁଏ ଦୁଃଖ ଭାଗି। ଯେବେ ଲୋଚନେ ଦେଖୁ ତାହା ତେବେ ସେ ସ୍ଥିର ହୁଏ ହିଆ। ବନୁ ଯେ ଆସୁ ଦିନ ଅନ୍ତେ ବାହାର ହୋଇ ଦେଖୁ ପଥେ। କପୋଳେ କୁଟିଳ କୁନ୍ତଳ ହୃଦେ ଲମ୍ବଇ ବନମାଳ। ଗୋରଜ ଦେଖି ତୋର ଦେହେ ଆମ୍ଭ ଜୀବନ କାମ ଦହେ। ତୋର ଅଭୟ ପଦ୍ମ ପାଦ ଶରଣ ଜନକ ସମ୍ପଦ। କମଳା ଦଣ୍ଡେ ନ ଛାଡ଼ଇ ଆପଦ କାଳେ ଯାହା ଧ୍ୟାଇ। ଅନେକ ସୁଖ ପ୍ରସରଇ ରଖ ଆମ୍ଭଙ୍କୁ ସ୍ତନେ ଦେଇ। ସୁରତ ପଣେ ବଳିୟାର ଶୋକ ବିନାଶେ ପ୍ରାଣୀଙ୍କର। ସୁସ୍ୱରେ ବେଣୁ ଯେ ଅଧରେ ଜନ୍ମ ମରଣ ତାପହରେ। ତୁ ସେ ଅଧର ସୁଧାରସ ଦେଇ ଆମ୍ଭର ମନ ତୋଷ। ଗୋରୁ ଚରାଇ ଯାଉ ବନେ ତୋତେ ନ ଦେଖିଲେ ନୟନେ। ନିମେଷ ଯୁଗ ପ୍ରାୟ ମଣୁ ଗୁରୁ ଗୌରବ କୁନ ଗଣୁ। ତୁ ଯେତେବେଳେ ଗୋପେ ପଶୁ ପଥେ ମୁରଲି ନାଦ ଘୋଷୁ। କୁଟିଳ କୁନ୍ତଳ ବଦନ ଦେଖି ନ ଚଳଇ ନୟନ। ପତିତ ନୟ ବନ୍ଧୁ ଭାଇ ଆମ୍ଭେ ଛାଡ଼ିଲୁ ତୋର ପାଇଁ। ସୁସ୍ୱରେ ବାଉ ବେଣୁ ଗୀତ ଆମ୍ଭେ ହୋଇଲୁ ମୂର୍ଚ୍ଛିତ। ରାତ୍ରେ ଆଣିଲୁ ଘୋର ବନେ ଆମ୍ଭଙ୍କୁ ତେଜିଲୁ କେଶନେ। ଏଡ଼େ ନିଦୟ ତୋ ଶରୀର ବିଶ୍ୱାସ ନାସିଲୁ ଆମ୍ଭର। ଶୁଣି ତୋ ଏକାନ୍ତ ବଚନ ହୃଦୟ ଦହଇ ମଦନ। ଅଳପ ହାସ ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି। ତୋହର ଶ୍ରୀମୁଖ ନାଇଁ ଆମ୍ଭର ମନ ନର ହୋଇ। ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ। ମଙ୍ଗଳ କରଇ ସଂସାର ହେଳେ ଗଞ୍ଜଇ ତମ ଘୋର। ତୋ ପାଦୁ ଅନ୍ୟ ଗତି ନାହିଁ ନିରାସନ କର ଗୋସାଇଁ। ଯେ ବଣ ପାଦ ଆମ୍ଭେ ଧରି ସ୍ତନେ ନ ଚାପୁ ଗୋପ ନାରୀ। କର୍କଶ ସ୍ତନ ଯେ ଆମ୍ଭରି ତ୍ରାସ କରିବ ବୋଲି ଡରି। ସେ ପାଦ ଘେନି ତୃଣାଙ୍କୁରେ ଯେତେ ବୁଲିଲୁ କୁଞ୍ଜ ଘୋରେ। ନ ପୁଣ କ୍ଷତ ହୋଏ ପାଦ ମନରେ ନ ଲଭୁ ବିଷାଦ। ତୋହର ଦାସ ଜଗନ୍ନାଥ ସେ ପାଦେ ରଖ ଗୋପୀନାଥ। ବୁଡ଼ିଲି ଘୋର ଭବ ଜଳେ ଉଧରିଥୁ ଅନେଇ କୂଳେ।